ଜୟ ଜଗନ୍ନାଥ, ଜୟ ମା ସମଲେଇ। ବନ୍ଧୁଗଣ, 2024 ବର୍ଷର ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ବିଭ୍ରାନ୍ତିକର ତଥ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି ଭଦ୍ରାକାଳକୁ ନେଇକି, ଆଜି ଆମେ ଦୂର କରିନେବା। ତ ଚାଲନ୍ତୁ ଜାଣିନେବା ଭଦ୍ରାକାଳର ସମୟ ଅବଧିକୁ। ଭଦ୍ରାକାଳ ଆରମ୍ଭ ହେଉଛି ଅଗଷ୍ଟ 19 ତାରିଖ ସକାଳ 9ଟା 9 ଘଟିକାରୁ ଅପରାହ୍ନ 1:29 ତାରିଖ ସୁଦ୍ଧା। ସମୟଟାକୁ ଟିପି ରଖନ୍ତୁ, ସକାଳ 9ଟା 9ରୁ ଅପରାହ୍ନ 1:29 ସୁଦ୍ଧା। ଏହି ସମୟରେ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ ରାକ୍ଷୀ ବାନ୍ଧନ୍ତୁ ନାହିଁ, ଟିକେ ଗଢ଼େଇ ଦିଅନ୍ତୁ ସମୟକୁ। ଅର୍ଥାତ୍ ଆପଣ ସବୁଠାରୁ ଉତ୍ତମ ସମୟ ହେଉଛି ଅପରାହ୍ନ, ସେଇଦିନ ଅପରାହ୍ନ 1:43ରୁ ଅପରାହ୍ନ 4ଟା 20। ଅପରାହ୍ନ 1:43ରୁ ଅପରାହ୍ନ 4ଟା 20 ହେଉଛି ସର୍ବୋତ୍ତମ ସମୟ। ଆପଣ ସେହି ସମୟରେ ରାକ୍ଷୀ ବାନ୍ଧନ୍ତୁ। ଯଦି ଆପଣ ବାନ୍ଧିବାକୁ ବି ସକ୍ଷମ ହୋଇପାରୁନାହାନ୍ତି ସମୟ ଅନ୍ୟ କୌଣସି କାରଣ ଯୋଗୁଁ, ଆପଣ ସେହିଦିନ ସକାଳ 6ଟା 56, ଟିକେ ଟିପି ରଖନ୍ତୁ ସମୟକୁ, ସକାଳ 6ଟା 56ରୁ ସକାଳ 9ଟା 8 ଘଟିକା, 9ଟା 8 ମିନିଟ୍ ସମୟ ମଧ୍ୟରେ ରାକ୍ଷୀ ବାନ୍ଧିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ସବୁଠୁ ବେଷ୍ଟ ସମୟ ବାହାରିଛି ପଞ୍ଜିକା ଅନୁସାରେ ଅପରାହ୍ନ 1:43ରୁ 4ଟା 20 ମଧ୍ୟରେ। ୟା ଭିତରେ ବାନ୍ଧନ୍ତୁ। ଯଦି ନ ହେଉଛି, ତେବେ ପ୍ରଦୋଷ ସମୟ ଯାହା କହିଲି, 6ଟା 56ରୁ 9ଟା 8, ଏହି ସମୟ ମଧ୍ୟରେ ରାକ୍ଷୀ ବାନ୍ଧନ୍ତୁ ଏବଂ ଚେଷ୍ଟା କରନ୍ତୁ ଭଦ୍ରକାଳଠୁ ଦୂରେଇ ରହିବା ଲାଗି। ଭଦ୍ରକାଳରେ ଯେଉଁ ଆଜିକାଲି ଭିଡ଼ିଓରେ ଆସୁଛି, ଭାଇଙ୍କର ମୃତ୍ୟୁ ହେଇଯିବ, ଅନେକ ବିଭ୍ରାନ୍ତିକର ତଥ୍ୟ ଅଛି, ସେପରି କିଛି ନୁହେଁ। ଯେହେତୁ ଭଦ୍ରାର ନିବାସ ପୃଥିବୀରେ ନାହିଁ, ପାତାଳରେ ଅଛି, ତେଣୁକରି ସେପରି କୌଣସି ଅନିଷ୍ଟ ହେବାର ନାହିଁ। କିନ୍ତୁ ଆପଣ ରିସ୍କ କାହିଁକି ନେବେ କୁହନ୍ତୁ? ଆପଣ ଚେଷ୍ଟା କରନ୍ତୁ ସମୟ, ଭଦ୍ରାକାଳ ଯେଉଁ ସମୟ, ସକାଳ 9ଟା 9ରୁ 1:29 ସୁଦ୍ଧା ରାକ୍ଷୀ ବାନ୍ଧିବାରୁ ଭଉଣୀମାନଙ୍କୁ ମୋର ସମସ୍ତଙ୍କର ଅନୁରୋଧ, ଆପଣ ଏଇ ସମୟଠୁ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଆପଣ ସନ୍ଦେହ ଭାବୁଛି ଦୂର ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।